ए 2020 ର ଶିକ୍ଷା ନୀତି ଯାହା କହୁଛି ଯେ ପିଲା ପାଠ ପଢା ଯିବନି, ପିଲା ପାଠ ଛାଁ ଛାଁ ପଢିବ। ଏ ହେଉଛି ବର୍ତ୍ତମାନର ତରିକା ପାଠ ପଢେଇବାର। ପିଲା ପାଠ ପଢିବ, ପିଲାକୁ ପାଠ ପଢା ଯିବ ନାହିଁ। ତାହେଲେ ତାର ବାଟ କ'ଣ? ପିଲା କେମିତି ପାଠ ପଢିବ ବିଦ୍ୟାଳୟରେ? ପାଠ କେମିତି ପଢିବ? ତାର ପ୍ରକୃଷ୍ଟ ମାଧ୍ୟମ ହେଉଛି ସ୍କୁଲ ବିଦ୍ୟାଳୟ ପରିବେଶକୁ ଏପରି ଭାବରେ ସଜାଯିବ, ସ୍କୁଲ ପରିବେଶରେ ଏଭଳି ଭାବରେ ଶିକ୍ଷଣ ସାମଗ୍ରୀ ରଖି ଦିଆଯିବ, ପିଲାଟି ଦେଖି ଦେଖିକି ବୁଝି ବୁଝିକି ପଳେଇବ। ପିଲାକୁ କୌଣସି ଶିକ୍ଷକ ଜଷ୍ଟ ଟିକେ ଗାଇଡ୍ କରିବେ। ଯଦି ପିଲା ବୁଝି ପାରୁନି ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟିକେ ଗାଇଡ୍ କରିଦେବେ, ଏଇ ଜାଗାଟା ଏଇଆ, ଏଇ ଜାଗାଟା ଏଇଆ। ତେଣୁ ସେଠି ପିଲା ଛାଁ ଛାଁ ବୁଝିଯିବ। ପିଲାକୁ ବାର ବାର ଆମେ ଆଗ କାଳରେ ଆମେ ପଢିଲା ବେଳେ ଆପଣମାନେ ଦେଖତେ ଗୋଟେ ଚକ୍ ଖଡି ଆଉ ଗୋଟେ ଭଙ୍ଗା ସିଲଟ, ଆମେ ସେ ଭଙ୍ଗା ସିଲଟରୁ ଫାଳେ ଭାଙ୍ଗି ଯାଇଥିବ, ଆମେ ହାତରେ ଧରି ଅ ଲେଖୁ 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 ଆମର 6 ମାସ ପାଇଯାଏ। ଅ ଲେଖୁଥାବୁ ଯେ ସେ ପୁରା ଚକରେ ଭର୍ତ୍ତି ହେଇଯିବ ସେ ସିଲଟ। ବର୍ତ୍ତମାନ ସେ ସିଷ୍ଟମ ଆଉ ନାହିଁ। ପିଲା ଅ ଶିଖିବନି, ପିଲା ଯୋଉଠୁ ପାରିବ ସେଠୁ ଶିଖିବ, ଶିଖିଯିବା ଦରକାର। ପିଲା ତାର ଜୀବନ ଭିତରେ ସବୁ ଜିନିଷ ଶିଖିବ। ସେ କ କୁ ଆଗେ ଶିଖୁ ବା ଜ କୁ ଆଗେ ଶିଖୁ, କୋଉ ଶବ୍ଦ ଭିତରେ କୋଉ ଶବ୍ଦଟି କୋଉ ଅକ୍ଷରଟି ଲୁଚି ରହିଛି ସେ ତାକୁ ବାହାର କରିବ। ଏବଂ ସେଠି ଆପଣମାନଙ୍କର କାମ ହଉଛି, ଏଠି ଯେହେତୁ ଏଠି ଗୋଟେ ଭଲ ଅନୁଷ୍ଠାନ, ଏଇଥିପାଇଁ କହିବି ଏଠି ସମସ୍ତ ଅଭିଭାବକ ମାନେ ବେଶୀ ସଚେତନ। ଅଲଗା ବିଦ୍ୟାଳୟର ଅଭିଭାବକ ଅପେକ୍ଷା ଓଲ୍ଡି ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ମାନେ ବେଶୀ ସଚେତନ। ଏଇଥିପାଇଁ